ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଛୋଟ କଥାଟା ସେୟାର କରିବାକୁ ଚାହୁଁଛି। ଆପଣମାନେ ତ ଜାଣିଥିବେ କାଲି କଣ? ତ ମୋ ବାହାଘରକୁ 4.5 ବର୍ଷ ହେଇଗଲାଣି। ମୁଁ ମୋ ଭାଇ ହାତରେ ଆଜି ପର୍ଯ୍ୟନ୍ତ ରାକ୍ଷୀ ମାନେ ବାନ୍ଧିବାକୁ ଯାଇପାରୁନି। କିଛି ନା କିଛି ଏମିତି ଅସୁବିଧା ହେଇଯାଏ, ତ ମୁଁ ଯାଇପାରିନଥିଲି। ତାଙ୍କୁ ମୁଁ କହିଲି, "ଯେମିତି ବି ହଉ ମୋତେ ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଘରକୁ ନେଇକି ଯିବ।" ତ କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ଆଜି ଆମେ ବାହାରିଛୁ ଘରକୁ ଯିବା ପାଇଁ। ଝିଅ ଏବେ ଶୋଇଛି। ତ ମୁଁ ବ୍ୟାଗ୍ ବି ଏଇଠି ଦେଖନ୍ତୁ, ଏଇଠି ମୁଁ ଆମର ବ୍ୟାଗ୍ ବି ପ୍ୟାକ୍ ହେଇଯାଇଛି। ଝିଅର ମୋର ଏଇଟା ବେଶୀ କିଛି ଲୁଗାପଟା ନେଇନି, ଅଳ୍ପ ଦିନ ପାଇଁ ଯିବୁ ତ ବେଶୀ କିଛି ନେଇନି। ଏଇଟା ହେଉଛି ତାଙ୍କର, କାରଣ ସିଏ ବି ତାଙ୍କ ଘରକୁ ଯିବେ। ଯେଉଁମାନେ ବାହା ହେଇଥିବେ ସେମାନେ ଖାସ୍ କରିକି ବୁଝିପାରୁଥିବେ, ଏମିତି ମାନେ ଦୂରରେ ରହିଲେ କି ବାହାଘର ପରେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ନ ଯାଇପାରିବାର ଯେଉଁ ଗୋଟେ ମନରେ ଯେଉଁ ଦୁଃଖଟା, ସେଇଟା ଯେଉଁମାନେ ଯାଇପାରୁନଥିବେ ସେମାନେ ହିଁ ବୁଝିପାରିବେ। ଆଉ ଯୋଉ ବର୍ଷ ତାପରେ ଯିବୁ ତାର ଯୋଉ ଖୁସିଟା ସେଇମାନେ ହିଁ ବୁଝିପାରୁଥିବେ, କେତେ ମାନେ ଖୁସି ଲାଗେ ଘରକୁ ଯିବା ପାଇଁ। ତ କାଲିଠାରୁ ଆପଣମାନେ ସେଠାକାର ଭିଡ଼ିଓ ହିଁ ଦେଖିବାକୁ ପାଇବେ, କାହିଁକିନା ଆଜି ଆମେ ଯେହେତୁ ଯାଉଛୁ, କାଲି ଯାଇ ପହଞ୍ଚିବୁ। ଆଉ ଏଠି ତ ଆଉ ଭିଡ଼ିଓ ହବନି। ତ ମୁଁ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ରହିଲି, ନମସ୍କାର।